ତେବେ ଏହି ଟ୍ରେନ୍ ଦୁର୍ଘଟଣାଟି ପଟେଲ ନଗରରୁ ଦୟାବସ୍ତି ଅଞ୍ଚଳ ମଧ୍ୟରେ ଘଟିଛି ସାଧାରଣତଃ ଏହି ଅଞ୍ଚଳର ଟ୍ରାକ୍ ଆଖପାଖରେ ବସ୍ତି ଥିବାରୁ କିଛି ଲୋକ କ୍ଷତିଗ୍ରସ୍ତ ହୋଇଥିବା ଆଶଙ୍କା କରାଯାଉଛି ସେପଟେ ଘଟଣାସ୍ଥଳରେ ରେଲୱେ ପକ୍ଷରୁ ରେସ୍କ୍ୟୁ ଅପରେସନ୍ ମଧ୍ୟ ଜାରି ରହିଛି ମିଳିଥିବା ସୂଚନା ଅନୁଯାୟୀ ଏହି ମାଲବାହୀ ଗାଡ଼ିରେ ଲୁହା ସିଟ୍ ଥିବା କୁହାଯାଉଛି ଅନ୍ୟପକ୍ଷରେ ଏହି ଦୁର୍ଘଟଣାରେ କ୍ଷୟକ୍ଷତି ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ସେପଟେ ଟ୍ରେନ୍ର ଆଠଟି ବଗି ଟ୍ରାକ୍ରୁ ଲାଇଂଚ୍ୟୁତ ହୋଇଥିବା ବେଳେ ଖବର ପାଇ ରେଲଓ୍ୱେ ଓ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି